ଦୀର୍ଘ ସମୟ ଧରି ପରିସ୍ରାକୁ ରୋକୁଥିଲେ ସାବଧାନ, ହୋଇପାରେ ଏହିସବୁ ମାରାତ୍ମକ ସମସ୍ୟା। ଅନେକ ସମୟରେ ବ୍ୟସ୍ତବହୁଳ କାରଣ ଯୋଗୁଁ ଆମେ ଦୀର୍ଘ ସମୟ ଧରି ପରିସ୍ରାକୁ ରୋକିଥାନ୍ତି। କେବେ ଶବ୍ଦ ସମ୍ମୁଖରେ କାଳେ କିଏ ଖରାପ ଭାବିବ, ଏକଥା ଭାବି ମଧ୍ୟ ପରିସ୍ରାକୁ ଅଟକାଇଥାନ୍ତି। କିନ୍ତୁ ଏପରି ବାରମ୍ବାର କରିବା ଦ୍ୱାରା ଆମ ଜୀବନ ବି ଚାଲିଯାଇପାରେ। ଆପଣ ଜାଣନ୍ତି କି ବ୍ଲାଡର ଲିକେଜ ସମସ୍ୟାର ଏହି ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ପରିସ୍ରା ବନ୍ଦ କରିବା ଦ୍ୱାରା ଘଟୁଥିବା କିଛି ଗୁରୁତର କ୍ଷତି ବିଷୟରେ ଆସନ୍ତୁ ଜାଣିବା। କିଡନୀ ପଥର। ମୂତ୍ରରେ ୟୁରିକ୍ ଏସିଡ୍ ଏବଂ କାଲସିୟମ ଅକ୍ଜାଲେଟ୍ ନାମକ ଖଣିଜ ପଦାର୍ଥ ଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ପରିସ୍ରା ଅଟକାଇ ରଖନ୍ତି, ତେବେ ଏହି କିଡନୀ ପଥର ସମସ୍ୟା ସୃଷ୍ଟି କରିପାରେ। ୟୁଟିଆଇ। ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ୟୁଟିଆଇ ଏକ ସାଧାରଣ ସମସ୍ୟା, ଯାହା ଅନେକ କାରଣରୁ ଘଟିଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ପରିସ୍ରା ବନ୍ଦ କରିବା। ଠିକ୍ ସମୟରେ ପରିସ୍ରା ନ କରିବା ଦ୍ୱାରା ଜୀବାଣୁ ବଢ଼ିବାର ସୁଯୋଗ ପାଆନ୍ତି, ଯାହା ବ୍ଲାଡର ଭିତରେ ମଧ୍ୟ ପହଞ୍ଚିପାରେ। ଏହି ସଂକ୍ରମଣ ବୃଦ୍ଧି କଲେ ଅନେକ ଗମ୍ଭୀର ରୋଗ ସୃଷ୍ଟି କରିପାରେ। ଏଭଳି ପରିସ୍ଥିତିରେ ପରିସ୍ରା ଠିକ୍ ସମୟରେ ପାସ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର ମଧ୍ୟ ୟୁଟିଆଇ ସମସ୍ୟା ଅଛି, ତେବେ ଠିକ୍ ସମୟରେ ପରିସ୍ରା କରନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ତରଳ ଏବଂ ଜଳ ପିଅନ୍ତୁ। ପରିସ୍ରା ଲିକେଜ୍। ବୃଦ୍ଧ ଲୋକମାନଙ୍କ ସହିତ ପରିସ୍ରା ଲିକେଜ୍ ସମସ୍ୟା ଅଧିକ ଦେଖାଯାଏ। କିନ୍ତୁ ଯଦି ଆପଣ ନିୟମିତ ପରିସ୍ରା ଅଟକାଇ ରଖନ୍ତି, ତେବେ ପେଲଭିକ୍ ଫ୍ଲୋର ଦୁର୍ବଳ ହୋଇଯାଏ ଏବଂ ଅଳ୍ପ ବୟସ ମଧ୍ୟରେ ଆପଣଙ୍କ ସହିତ ଲିକେଜ୍ ସମସ୍ୟା ଉପୁଜିପାରେ। ନିୟମିତ ପରିସ୍ରା ବନ୍ଦ ହେବା କାରଣରୁ ବ୍ଲାଡର ଦୁର୍ବଳ ହେବାକୁ ଲାଗେ, ଯେଉଁଥିପାଇଁ ପରିସ୍ରା ଲିକେଜ୍ ସମସ୍ୟା ଦେଖାଦେଇଥାଏ। କିଡନୀ ରୋଗ। ପରିସ୍ରା ବନ୍ଦ ହେତୁ କିଡନୀ ଉପରେ ଚାପ ରହିଥାଏ, ଯାହା ଭବିଷ୍ୟତରେ କିଡନୀ ସମ୍ବନ୍ଧୀୟ ଗୁରୁତର ସମସ୍ୟାର କାରଣ ହୋଇପାରେ। ଏହା ବ୍ୟତୀତ ଦୀର୍ଘ ସମୟ ଧରି ପରିସ୍ରା ଅଟକାଇ ରଖିବା ଅଭ୍ୟାସ କିଡନୀ ଏବଂ ବ୍ଲାଡରରେ ଯନ୍ତ୍ରଣା ସୃଷ୍ଟି କରେ। ବ୍ଲାଡର ପ୍ରସାରଣ। ବାରମ୍ବାର ପରିସ୍ରା ଧରି ଦୀର୍ଘ ସମୟ ଧରି ବ୍ଲାଡର ମାଂସପେଶୀକୁ ବିସ୍ତାର କରି ଦୁର୍ବଳ କରିଦିଏ, ଯେଉଁ କାରଣରୁ ଦୀର୍ଘ ସମୟ ପରେ ବ୍ଲାଡର ଫାଟିଯିବା ଭଳି ଗୁରୁତର ସମସ୍ୟା ମଧ୍ୟ ଆପଣ ସମ୍ମୁଖୀନ ହୋଇପାରନ୍ତି।